ନମସ୍କାର। ଆଜି ମୁଁ କବୟିତ୍ରୀ ଶାନ୍ତିଲତା ଆଚାର୍ଯ୍ୟଙ୍କର ପଦ୍ମପରାଗ କବିତା ପୁସ୍ତକର ଏକ ସୁନ୍ଦର କ୍ଷୁଦ୍ର କବିତା ଆପଣମାନଙ୍କ ନିକଟରେ ଆବୃତ୍ତି କରିବି। କବିତାର ଶୀର୍ଷକ ଆଶା। କବିତାର ଶୀର୍ଷକ ଆଶା। ତମେ ତ ମୋଠାରୁ ତିଳେ ଜୀବନରେ ଲୋଡ଼ିନାହଁ ସ୍ନେହ କି ଆଦର, ଅଥଚ ହୋଇଛ ମୋର ଚିର ସହଚର। ନିତିଦିନ ପାଖେ ପାଖେ ରହି ମୋ ଅନ୍ତରେ ଆସ୍ଥାନ ଜମାଇ, ମୋ ମନର ସାରଥିଟେ ହୋଇ ମୋ ରଥର ଚକକୁ ତୁମେ ଦେଉଛ ଗଡ଼ାଇ। ତୁମକୁ ନେଇ ମୁଁ ଲଙ୍ଘେ ସାଗର ଶୈଳ, ତୁମକୁ ନେଇ ମୁଁ ଲଙ୍ଘେ ମୋ ସକଳ ସୀମା ପରିସୀମା। ଆବେଗର ତୀବ୍ର ତାଡ଼ନାରେ ପାଦ ମୋର ପଡ଼ିଲେ ବି ଥକି ଯାଏ ନା, ଅଟକି ନହିଁ ଆନମନା। ତୁମେ ଥିଲ ଅଣ୍ଟା ଭିଡ଼େ ତୁମେ ଥିଲେ ଅଣ୍ଟା ଭିଡ଼େ ଯିବାକୁ ସ୍ୱର୍ଗକୁ, ପାରିଜାତ ତୋଳି ଆଣିବାକୁ। ଆଉ ମୁହୂର୍ତ୍ତଟେ ନଥିଲେ ପାଖରେ ଅଙ୍ଗ ମୋର ସ୍ଥିର ହୋଇଯାଏ, ଶିବ ନୁହେଁ ଶବଟିଏ ପରି ପଡ଼ି ରହିଥାଏ। ଚମତ୍କାର କ୍ଷୁଦ୍ର କବିତା ଆଶା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ନମସ୍କାର।